ଇରେ ହେଇରେ, ଇଏ ଆଣ୍ଟି କଣ ଢୁଳେଇ ଢୁଳେଇ ପୁରା ପଡିଯିବେ ନା ହଉ ହଉ, କଣ? ଛାଡ ଛାଡ ସେ କଥା। ଯିଏ ଯାହା କଲା, ଆମ ବାପାର ବି କଣ ସକାଳୁ କଲା। ସକାଳୁ ଆଜି ଆମେ କୁଆଡେ ବାହାରିଛୁ? ବାହାରିଛୁ ତ ବାହାରିଛୁ, ପୁଣି ଏଠି କାହିଁ ଆମେ ଅପେକ୍ଷା ଭିଡିଓଟାକୁ କରିଛୁ? ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଆପଣ ମାନେ ଜାଣିପାରିବେ। ଏବେ ପୁରା 100 ସ୍ପିଡରେ ଉଡି ଉଡି ଚାଲିଛି। ଅଟୋ ସହିତ ଆମେ ବି ଉଡି ଉଡି ଚାଲିଛୁ। ଉଡି ଉଡି ଯାଉଛୁ ଯେ, ହେଲେ କୁଆଡେ ଯେ? ଏ ଅଙ୍କଲ ଆଣ୍ଟି ମାନେ କଣ ଘରେ ଶୋଇନଥିଲେ, ଏଠି ଆସିକି ଖାଲି ଦେଖିଲ ଢୁଳଉଛନ୍ତି? ଦେଖିଲ, ଆମେ କେତେ ସୁନା ପିଲା ଗୁରାକ। ମୋ ବୋଉକୁ ନିଦ ନାହିଁ କି ମତେ ନିଦ କି ନାହିଁ କି ମଉସା ଜଣଙ୍କୁ ବି ନିଦ ହଉ, ନାହିଁ। ଏବେ ଆସିକି ପହଞ୍ଚି ଗଲୁ ହସ୍ପିଟାଲରେ। ଚପଲ ଦେଖିକି ମୁଁ ତ ବାୟାଣୀ ହେଇଗଲି ରେ। ହଉ, ହସ୍ପିଟାଲ କାହିଁକି ଆସିଛି ଜାଣିବେନି ସେଇଟା? ହସ୍ପିଟାଲଟା ପା ହଉଛି ମୋ ମାମୁଁ। ଏମିତି କାହିଁକି କହୁଛି କହିଲେ? Actually ଯଦି ମାସକରୁ 15 ଦିନ ମୋ ଘରେ ରୁହେ, ଆଉ 15 ଦିନ ମୋର ହସ୍ପିଟାଲରେ ତ ବିତୁଥିବ। ହସ୍ପିଟାଲଟା ମୋର ମାମୁଁର ହେଲା ନା ନାଇଁ? ଭଗବାନ କାହିଁକି ମତେ ଏତେ ଯେ ଦୁଃଖ କଷ୍ଟ ଦଉଛନ୍ତି, ସେଇଟା ମୁଁ ନିଜେ ବି ଜାଣିପାରେ। ଛାଡ ସେ କଥା। ଆଜି ବୋଉର ଦାନ୍ତ ଉଠେଇବାର ଥିଲା, ତ ସେଥିପାଇଁ ବୋଉକୁ ନେଇକି ଆସିଥିଲି। ଆଉ ମୋର ବି ଟିକେ ଆଖି ଦେଖେଇବା। ଦେଖିପାରୁଥିବେ ତ କେତେ ଭିଡ ହେଇଛି। ମାନେ ଏବେ ନିରାମୟରେ ମୁଁ ଆସିକି ପହଞ୍ଚି ଯାଇଛି। କେତେ ଭିଡ। 10ଟା 42ରୁ ମୁଁ ଲାଇନରେ ଠିଆ ହେଲି। ଦେଖିବା କେତେବେଳେ ମୋ ହଉ, ସିରିଏଲ ହଉ, ଏବେ ପଡୁଛି। ପଡିଲା ସିରିଏଲ। ଚାଲ ଟିକେ ଟାଇମ ଦେଖିଦବା। ହେଲା 11ଟା 4। ହଉ, ଚାଲ ଏବେ ଟିକେ ମେଡିସିନ ନେଇଯିବା ଫଟାଫଟ କହିବି କରି। ଗୋଟେ କଥା ସାଙ୍ଗମାନେ, ଏତେ ସମୟ ହେଲା ସିନା ଠିଆ ହେଲି, ମାତ୍ର ଗୋଟେ ମେଡିସିନ ରୁ ଅଧିକ କିଛି ହଉ, ମେଡିସିନ ହଉ, ଏଇ ମିଳିଲାନି। ହସ୍ପିଟାଲ ଭିତରେ ଖରାରେ ଏଠୁ ସେଠିକି, ସେଠୁ ଏଠିକି ଦୌଡ଼ି ଦୌଡ଼ିକି ମତେ ଭୋକ ପ୍ରବଳ ଜୋର। ଚାଲ ଚାଲ, ଏବେ ତ କିଛି ଖାଇ ବୋଉର ନବା। ତ ଦାନ୍ତ ଉପଡା ହେଇଛି, ବୋଉ କିଛି ଖାଇବନି, ତେଣୁ ମୁଁ ଚାଲି ଆସିଲି ଦହିବରା ଖାଇବା ପାଇଁ। ଦେଖୁଛନ୍ତି ତ ପୁରୀରେ କେତେ ଖରା। ଆଚ୍ଛା, ଆପଣ ମାନଙ୍କ ଆଡେ ଖରା ହଉଛି ନା ନାଇଁ? ହଉ ହଉ, ଏବେ ଘରକୁ ଯିବାର ଟାଇମ। ଏବେ ଆସିକି ଆମେ ଦି ଜଣ ଯାକ ଅପେକ୍ଷା କରିଛୁ ଆମ ଛକ ଉପରେ, କେମିତି ଘରକୁ ଆଉ ଯିବୁ ହଁ, ବୋଲି। ହାତରେ ଏଇ ଆଇସ୍କ୍ରିମ ଅଛି, କାହିଁକି ନା ସାନ ଭଉଣୀ ମାନଙ୍କ ପାଇଁ ବି ନବାର ଗୋଟେ ଅଛି। ଦିନ ପୁରା ହସ୍ପିଟାଲରୁ ଆସିଲା ପରେ ମୁହଁ ପୁରା ଶୁକୁଟା ପଡ଼ି ଆଚ୍ଛା, ଯାଇଛି। ହଉ ହଉ, ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ like, share, subscribe, follow for more. Jay Jagannath.